ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ଏପ୍ରିଲ ମାସ 4 ତାରିଖ, 1947 ଶକାବ୍ଦ, ମୀନ ସଂକ୍ରମଣ 21 ଦିନ ଏବଂ ଚାନ୍ଦ୍ର ମାସ ଅନୁସାରେ ବୈଶାଖ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ଯୁକ୍ତ ତୃତୀୟା ତିଥି ଶନିବାର, ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ନିଜ ବନ୍ଧୁତାର ପ୍ରତାରଣାର ଶିକାର ଭୋଗ କରିବା ପାଇଁ ପଡ଼ିବ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ନିଜର ବିଚାର ଶକ୍ତିର ପରାକାଷ୍ଠା ଦେଖାଇବେ ଏବଂ ନୂତନ ବନ୍ଧୁତା ମଧ୍ୟ ସୃଷ୍ଟି ହେବାର ଯୋଗ ରହିଛି। ଆଜି ଆପଣ ମଙ୍ଗଳ ଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ବନ୍ଧୁତାର ପ୍ରତାରଣାର ଶିକାର ହେବେ ଏବଂ ନିଜସ୍ୱ ମତକୁ ନେଇ ବିବାଦରେ ଫସିବେ। ଆଜି ଆପଣ ଶ୍ୱେତଚନ୍ଦନର ଟୀକାଟିଏ ନିଜ ମଥାରେ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆଗକୁ ବଢ଼ିବା ପାଇଁ ଭାଗ୍ୟ ସାଥ ଦେବ ଏବଂ ରାଜନୈତିକ କ୍ଷେତ୍ରରେ ନେତୃତ୍ୱ ମଧ୍ୟ ନେଇପାରନ୍ତି। ଆଜି ଆପଣ ମା ତ୍ରିପୁରା ସୁନ୍ଦରୀଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଅସହାୟ ବ୍ୟକ୍ତିମାନଙ୍କୁ ସେବା ଓ ସାହାଯ୍ୟ କରିବେ ଏବଂ ବୃକ୍ଷରୋପଣ ଆଦି କାର୍ଯ୍ୟ କରିବା ପାଇଁ ମାନସିକ କ୍ଷେତ୍ରରେ ସ୍ଥିରତା ମଧ୍ୟ ଆଣିପାରନ୍ତି। ଆଜି ଆପଣ ମା ଭୁବନେଶ୍ୱରୀଙ୍କ ଅଷ୍ଟକମ୍ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ମାଂସପେଶୀ ଜନିତ ଯନ୍ତ୍ରଣା ଅନୁଭବ କରିବେ, କିନ୍ତୁ ନିଜ କ୍ଷମତାର ଉଚିତ ଉପଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଆଜି ଆପଣ ସୂର୍ଯ୍ୟ ନାରାୟଣଙ୍କର ଅଷ୍ଟକମକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ପାରିବାରିକ କ୍ଷେତ୍ରକୁ ନେଇ ଆନନ୍ଦ ଅନୁଭବ କରିବେ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ପାଇଁ ଆଶା ସଞ୍ଚାର ମଧ୍ୟ ହୋଇପାରେ। ଆଜି ଆପଣ ପୁରୁଷ ସୂକ୍ତମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ନିଜର ଗାରିମାପଣ ପରିପ୍ରକାଶ କରିବେ ଏବଂ ନୂତନ ଜ୍ଞାନ ଆହରଣ କରିବା ପାଇଁ ଜିଜ୍ଞାସା ମଧ୍ୟ ବୃଦ୍ଧି ପାଇବ। ଆଜି ଆପଣ ମା ମହାଲକ୍ଷ୍ମୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆର୍ଥିକ କ୍ଷେତ୍ରକୁ ନେଇ ବିବାଦୀୟ ପରିସ୍ଥିତିରେ ପହଞ୍ଚିବେ ଏବଂ ନିଜର ଭୁଲ ନଥାଇ ମଧ୍ୟ ଅପମାନିତ ହେବାକୁ ପଡ଼ିବ। ଆଜି ଆପଣ ପ୍ରଭୁ ହନୁମାନଙ୍କୁ କିଛି ଲାଲ ଫୁଲ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ଧନ ଆଗମନର ନୂତନ ଦିଗ ପ୍ରାପ୍ତ କରିବେ ଏବଂ ପୈତୃକ ସମ୍ପତ୍ତି ଲାଭ କରିବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ବୃହସ୍ପତି ଗ୍ରହଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ରୋଜଗାରର ନୂତନ ଧାରା ପ୍ରାପ୍ତ କରିବେ ଏବଂ ବିଦେଶ ଯାତ୍ରା ନିମନ୍ତେ ମାନସିକ କ୍ଷେତ୍ରରେ ସ୍ଥିରତା ମଧ୍ୟ କରିପାରନ୍ତି। ଆଜି ଆପଣ ମା କାଳୀଙ୍କୁ କିଛି ଅପରାଜିତା ଫୁଲ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି ଏବଂ ଉତ୍ତମ କାର୍ଯ୍ୟ ନିମନ୍ତେ ଅର୍ଥଦାନ ମଧ୍ୟ ଦେଇପାରନ୍ତି। ଆଜି ଆପଣ ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ସାମାଜିକ କ୍ଷେତ୍ରରେ ଅପମାନିତ ହେବେ ଏବଂ ଦୁର୍ଘଟଣା ଜନିତ ଆଘାତ ମଧ୍ୟ ପାଇବାର ଯୋଗ ରହିଛି। ଆଜି ଆପଣ ଭଗବାନ ଶିବଙ୍କୁ କିଛି ସୁଗନ୍ଧିତ ଦ୍ରବ୍ୟ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେହି ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମ୍କୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଯାଜପୁରରୁ ରଶ୍ମି ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍, କୁହନ୍ତୁ। ସାର୍, ନମସ୍କାର। ନମସ୍କାର ମ୍ୟାଡ଼ାମ୍। ସାର୍, ମୋ ହଜବେଣ୍ଡଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଆଜ୍ଞା। 22 ମେ 1974। 22 ମେ 1974 ମସିହା, ଜନ୍ମ ସକାଳ ସମୟ? ଯୋଉ ସକାଳ 7:20। ସକାଳ 7ଟା 20 ମିନିଟ୍। ଆଜ୍ଞା। ଜନ୍ମସ୍ଥାନ? ଯାଜପୁର ରୋଡ। ଯାଜପୁର ରୋଡ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସ୍ୱାମୀଙ୍କ ବିଷୟରେ? ସାର୍, ଆମେ ଏବେ ଏ ଯୋଉ ତାଙ୍କର ଟ୍ରାନ୍ସଫର କରିବା ପାଇଁ ଚାହୁଁଛୁ ଯେ ଟ୍ରାନ୍ସଫର ସେଇଠି ରହିବାଟା ଭଲ ହବ କି ଟ୍ରାନ୍ସଫର କଲେ ଭଲ ହବ, ଆଉ ଯଦି ହବ କେବେ ହବ, ଟିକେ ଜାଣିବାକୁ ଚାହୁଁଛି। ଯଦି ଦେଖିବା, ତାହେଲେ ଆପଣଙ୍କ ସ୍ୱାମୀଙ୍କର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ ମିଥୁନ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ, ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା, 2025 ମସିହା ନଭେମ୍ବର ମାସ ଠାରୁ ଆପଣ ଟ୍ରାନ୍ସଫର ପାଇଁ ଚିନ୍ତା କରୁଛନ୍ତି। ଏହି ସମସ୍ୟାର ସମାଧାନ ଆପଣଙ୍କର ଆସନ୍ତା 2026 ମସିହା ଜୁନ୍ ମାସ 12 ତାରିଖ ପରେ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ପିପିଲିରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ନିଧି ରଘୁର, ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା, କୁହନ୍ତୁ। ଆଜ୍ଞା, ନମସ୍କାର। ନମସ୍କାର। ହଁ ସାର୍। କୁହନ୍ତୁ। ପୁଅ ବିଷୟରେ ଟିକେ ବୁଝିବି। ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ। 8/8/1994। 8/8/1994 ମସିହା। ସକାଳ 8:10। ସକାଳ 8ଟା 10 ମିନିଟ୍। ଜନ୍ମ ହେଇଛି। କୋଉଠି? ପିପିଲିରେ। ପିପିଲି। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ? ସାର୍, ସେ ଏକ୍ଜାମ ଦେଇ ଦେଇକିରି ତାର ଚାକିରି କାହିଁ ହଉନି। ତା ଭିତରେ ଆପଣଙ୍କୁ ଟିକେ ସେ ବୁଝି ବର୍ତ୍ତମାନ ବୁଝି କିଛି କହୁଥିଲି। କର୍ମ ଆପଣ ଯୋଉ କରୁନି? ଗଛ କଥା କହିଥିଲେ, ସେ ଗଛ ବି ପୂଜା ହଉଛି। ସେ ଆଉ ବର୍ତ୍ତମାନ କିଛି କର୍ମ କରୁଛନ୍ତି ନା ନାଇଁ କରୁନାହାନ୍ତି? କର୍ମ କରୁଛନ୍ତି, ପାସ୍ କୁ ଏକ୍ଜାମ ଦଉଛି ପରା। ଯଦି ଦେଖିବା, ତାହେଲେ ତାଙ୍କର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ ସିଂହ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରବିଙ୍କ ମହାଦଶାରେ, ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2026 ମସିହା ଜାନୁଆରୀ ମାସ 23 ତାରିଖ ଠାରୁ କର୍ମର ଯୋଗ ଆରମ୍ଭ ହୋଇଯାଇଛି। ତାଙ୍କୁ କୁହନ୍ତୁ ପ୍ରୟାସ ଜାରି ରଖିବେ, ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ର ନିଯୁକ୍ତି ହେଇଯିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅନୁଗୁଳରୁ ଦିଲ୍ଲୀପ ବାବୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା, କୁହନ୍ତୁ। ସାର୍, ନମସ୍କାର। ନମସ୍କାର। ମୁଁ ସାର୍ ଚାହୁଁଥିଲି, ମୋ ଝିଅ ଏବେ +2 ସରିଲା, ସାଇନ୍ସ। ତ ତାକୁ କୋଉ ଲାଇନରେ ପାଠ ପଢାଇଲେ +3 ଠିକ ହବ ବୋଲି ସେଇଟା ମୁଁ ଚାହୁଁଛି। ତା ନାଁ ହଉଛି ଶୁଭସ୍ମିତା ପ୍ରଧାନ। ତ ଜନ୍ମ ତାରିଖ? 1/5/2008। 1/5/2008, ଜନ୍ମ ସମୟ? ସମୟ ହଉଛି ସକାଳ 7ଟା, ଅନୁଗୁଳ। ସକାଳ 7ଟା, ଅନୁଗୁଳ। ଅନୁଗୁଳ ମେଡିକାଲ। ଯଦି ଦେଖିବା, ତାହେଲେ ଝିଅର ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି ଏବଂ ବୃଷ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ, ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମଜାତକୁ ଆମେ ବିଚାର କରିବା, ସେ ସେଇ ସାଇନ୍ସ ନେଇ ଆଗକୁ ପାଠ ପଢ଼ୁ, ତାର ଆଗାମୀ ଭବିଷ୍ୟତ ଭଲ ରହିଛି। କୌଣସି ପ୍ରତିକାରର ବର୍ତ୍ତମାନ ସମୟରେ ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆଲୋଚନା କରିବା। କଟକରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ନବସ୍ମିତା ମ୍ୟାଡ଼ାମ୍, କୁହନ୍ତୁ। ଆଜ୍ଞା। କୁହନ୍ତୁ। ଆଜ୍ଞା, ମୁଁ ମୋ ଭଉଣୀ ବିଷୟରେ ଜାଣିବା ପାଇଁ ଚାହୁଁଥିଲି। 1997 ମସିହା। ହଁ, ଜନ୍ମ ତାରିଖ? ନଭେମ୍ବର କୁହନ୍ତୁ। 1997 ନଭେମ୍ବର 5। 5 ନଭେମ୍ବର 1997, ଜନ୍ମ ସମୟ? ଜନ୍ମସ୍ଥାନ ଘଟଗାଁ। ଜନ୍ମ ସମୟ? ରାତି 8:45, ରାତି 8:45। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ତାର ବାହାଘର ଆଉ ଭବିଷ୍ୟତ ଜୀବନ। ଯଦି ଦେଖିବା, ତାହେଲେ ତାଙ୍କର ହେଉଛି ପୂର୍ବାଷାଢ଼ା ନକ୍ଷତ୍ର, ଧନୁ ରାଶି ଏବଂ ମିଥୁନ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳ ମହାଦଶାରେ, ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା, 2026 ମସିହା ଜାନୁଆରୀ ମାସ 11 ତାରିଖ ଠାରୁ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଆରମ୍ଭ ହୋଇଯାଇଛି ଏବଂ ବୈବାହିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେଇଯିବ। ପ୍ରତିକାରଟିଏ କହୁଛି, କରନ୍ତୁ। ଗୋଟିଏ ବ୍ରହ୍ମଯଷ୍ଟି ଗଛ ଏବଂ ଗୋଟିଏ ବୁଦ୍ଧ ତାରକ ଗଛ ଆଣି ଘରର ପୂର୍ବ, ଉତ୍ତର, ଐଶାନ୍ୟ କୋଣରେ ରଖି ପ୍ରତ୍ୟେକ ଦିନ ହଳଦିଆ ଫୁଲ ଦେଇ ପୂଜା କରିବା ପାଇଁ ଝିଅକୁ କୁହନ୍ତୁ, ଯାହା ଭଉଣୀକୁ କୁହନ୍ତୁ, ଯାହାଫଳରେ କି ଭଉଣୀର ଶୀଘ୍ରାତି ଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ରାଉରକେଲାରୁ ସଞ୍ଜୀବ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା, କୁହନ୍ତୁ। ସାର୍, ନମସ୍କାର ସାର୍। ନମସ୍କାର। ସାର୍, ମୁଁ ଆକ୍ଚୁଆଲି ସାର୍, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି ସାର୍। ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ ଫେବୃଆରୀ 8, 2011। ଫେବୃଆରୀ 8, 2011। ଜନ୍ମ ସମୟ? ସାର୍, ଟାଇମିଂଟା ସାର୍ 3:50 ସାର୍, ସନ୍ଧ୍ୟା। ଅପରାହ୍ନ 3:50। ସାର୍। ଜନ୍ମସ୍ଥାନ? ରାଉରକେଲା ସାର୍। ରାଉରକେଲା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ସାର୍, ଏବେ ସାର୍ ସେ କ୍ଲାସ୍ 10th ଗଲା। ହେଲା, ପାଠ ପଢ଼ାରେ ଧ୍ୟାନ ଦଉନି, ହେଲା। ଆଉ ନମ୍ବର ବି କମ ରହେ। ତାକୁ ଯାହା କଲେ ବୁଝେନି ସେ, ହେଲା। ଖେଳିବାରେ ବେଶୀ ଧ୍ୟାନ ଦିଏ। ଯଦି ଦେଖିବା, ତାହେଲେ ତାର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି ଏବଂ କର୍କଟ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁ ମହାଦଶାରେ, ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଆମେ ଦେଖିବା, 2026 ମସିହା ଏପ୍ରିଲ ମାସ 30 ତାରିଖ ପରେ ଯେତେବେଳେ ଶୁକ୍ରଙ୍କ ମହାଦଶା ଆରମ୍ଭ ହେବ, ସେହି ସମୟଠାରୁ କିଛିଟା ପରିବର୍ତ୍ତନର ଯୋଗ ଦେଖାଦେବ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରୁ, ଯାହାଫଳରେ ତାର ମାନସିକ କ୍ଷେତ୍ରରେ ସ୍ଥିରତା ଆସିବ ଏବଂ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଉନ୍ନତି ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଅନୁଗୁଳରୁ ରମେଶ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା, କୁହନ୍ତୁ। ଆଜ୍ଞା, ନମସ୍କାର। ନମସ୍କାର। ସାନ ଭାଇ ବିଷୟରେ ଟିକେ ଜାଣିବାର ଥିଲା। ହଁ, ସାନ ଭାଇର ଜନ୍ମ ତାରିଖ କୁହନ୍ତୁ। 20/1/1969 ମସିହା। 20/1 1969। 1969 ମସିହା। ଆଜ୍ଞା, ଜନ୍ମ ଜନ୍ମ ସମୟ? ଜନ୍ମ ସମୟଟା ପରଫେକ୍ଟ ନାହିଁ, 5ଟା, 5:30ରୁ 6ଟା ଭିତରେ ଆଉ। ଅପରାହ୍ନ, ସନ୍ଧ୍ୟା ନା ସକାଳ? ସନ୍ଧ୍ୟା 5:30ରୁ 6ଟା। ଆଜ୍ଞା। ଜନ୍ମ ସ୍ଥାନଟା ହଉଛି ତାଳଚେର, ଦେଳବଟା ତେଲି ସାହି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାନ ଭାଇ ବିଷୟରେ? ଜାଣିବାକୁ ଚାହୁଁଛି କଣ, ସେ ପୁରା 2017 ମସିହାରେ ବୁଢୀ ବୁଢା ହେଇନା ବହୁତ ଲସ୍ ହେଇନା, ମାନେ ଖାଇବା ପାଇବା ବହୁତ ଅସୁବିଧା। ଅବିକା ସେ ମାନେ ଖାଇବା ବିହୀନ ହେଇଗଲାନି। ତେଣୁ ତାକୁ କୋଉ ରାସ୍ତା ବେପାର କଲେ କୋଉ ଭଲ ପରିବାରକୁ ଚଳେଇ ପାରିବ କିମ୍ବା ତାକୁ ପ୍ରତିକାର ଟିକେ କୁହନ୍ତୁ ଆଜ୍ଞା। ସେ ଅବିକା ପୁରା ଗରିବ ପୁରା ହେଇଯାଇଛି, ପୁରା ଅବିକା ଖାଇବାକୁ ପାଉନି ଆଉ। ଯଦି ଦେଖିବା, ତାହେଲେ ଆପଣଙ୍କ ଭାଇର ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ବୁଧଙ୍କ ମହାଦଶା ଚାଲିଛି। ଯେବେଠାରୁ ବୁଧଙ୍କ ମହାଦଶା ଆରମ୍ଭ ହେଲାଣି, ସେଇ ଦିନଠାରୁ ଏଇଭଳି ସମସ୍ୟା ଲାଗି ରହିଛି। ବିଶେଷ ଭାବରେ ଯଦି ଆମେ ଦେଖିବା, ଗୋଟିଏ ପ୍ରତିକାର କହୁଛି, କରିବା ପାଇଁ କୁହନ୍ତୁ ଭାଇକୁ। ଭାଇଙ୍କୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ମାତଙ୍ଗୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ ଏବଂ ଯାହା ବି ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟରେ ଲିଡ଼ିଂସିପ୍ ନ ନିଅନ୍ତୁ। ସେ ବ୍ୟବସାୟ ଆରମ୍ଭ କରନ୍ତୁ, କିନ୍ତୁ ଅନ୍ୟ ନାଁରେ କରନ୍ତୁ, ନିଜେ ପରିଚାଳିତ କରନ୍ତୁ, ଯାହାଫଳରେ ଆଗାମୀ ଭବିଷ୍ୟତରେ ଉଚିତ ବ୍ୟବସାୟ କ୍ଷେତ୍ରକୁ ନେଇକି ସଫଳତା ପ୍ରାପ୍ତ କରିପାରିବେ। ଯଦି ସେ ବ୍ୟବସାୟକୁ ନିଜ ଅଧୀନରେ ରଖିବା ପାଇଁ ଚାହିଁବେ, କଦାପି ସେ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିପାରିବେ ନାହିଁ। ଆମ ସହିତ ପୁରୀରୁ ଯୋଡ଼ି ହେଇଯାଇଛନ୍ତି ମନୋରମା ମ୍ୟାଡ଼ାମ୍। ମ୍ୟାଡ଼ାମ୍, କୁହନ୍ତୁ। ସାର୍, ମୋ ପୁଅ ବିଷୟରେ ଜାଣିବାର ଅଛି। ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ। 1993 ମସିହା ଡିସେମ୍ବର 13 ତାରିଖ। ଆଉ ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଜନ୍ମ ସମୟ? ଜନ୍ମ ସମୟ ଅପରାହ୍ନ 5ଟା 30 ମିନିଟ୍। ଅପରାହ୍ନ 5ଟା 30 ମିନିଟ୍। ଜନ୍ମ ସ୍ଥାନ? କଟକ। କଟକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ପୁଅର ବାହାଘର ପ୍ରସ୍ତାବ କୋଉଠି ଆସୁନି। ବାହାଘର କେବେ ହବ? ଯଦି ଦେଖିବା, ତାହେଲେ ପୁଅର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି ଏବଂ ମିଥୁନ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରବି ମହାଦଶାରେ, ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଜନ୍ମ ଜାତକୁ ଯଦି ଆମେ ବିଚାର କରିବା, ପ୍ରତିକାରଟିଏ କହୁଛି, କରନ୍ତୁ, ଯାହାଫଳରେ ଶୀଘ୍ର ଶୀଘ୍ର ବୈବାହିକ କାର୍ଯ୍ୟ ହେଇଯାଇପାରେ। ଗୋଟିଏ ବ୍ରହ୍ମଯଷ୍ଟି ଗଛ ଆଣି ଘରର ପୂର୍ବ, ଉତ୍ତର, ଈଶାନ୍ୟ କୋଣରେ ରଖି ପ୍ରତ୍ୟେକ ଦିନ ହଳଦିଆ ଫୁଲ ଦେଇ ପୂଜା କରିବା ପାଇଁ କୁହନ୍ତୁ ପୁଅକୁ। ତା ସହିତ ଆଉ ଗୋଟିଏ ବି କାମ କରନ୍ତୁ, ସେ ଯେଉଁ ଶୋଇବା ଘର ତାର ପରିବର୍ତ୍ତନ କରିଦିଅନ୍ତୁ। ଘରର ପୂର୍ବ, ଦକ୍ଷିଣ ଅଗ୍ନି କୋଣରେ ତାର ଶୋଇବା ପାଇଁ ବ୍ୟବସ୍ଥା କରାନ୍ତୁ, ଯାହାଫଳରେ ଶୀଘ୍ର ଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯାଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆସିକାରୁ ସରୋଜ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା, କୁହନ୍ତୁ। ମୋ ମାଙ୍କ ବିଷୟରେ ଆଜ୍ଞା। ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ। ଆଜ୍ଞା, ମାଙ୍କ ଜନ୍ମ ତାରିଖ ହେତୁ ସାର୍। ଯଦି ଦେଖିବା ନା ଆଜ୍ଞା, ମାଙ୍କର ଜନ୍ମ ତାରିଖ ହେତୁ ହଉନି। ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଆମେ ନେଇନାହୁଁ। ପ୍ରଶ୍ନ ନା ଆଜ୍ଞା, ତିଳ ସପ୍ତମୀ, ମାଘ ମାସ, ରବିବାର ଜନ୍ମ। ହଁ, ଆମେ ପ୍ରଶ୍ନ କୁଣ୍ଡଳୀ ଅନୁସାରେ ବିଚାର କରିବା। ଆମେ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନକୁ ନେଇନାହୁଁ। ପ୍ରଶ୍ନ କୁଣ୍ଡଳୀ ଅନୁସାରେ ଯଦି ବିଚାର କରିବା, ତାହେଲେ ବିଶେଷ ଭାବରେ ଆପଣଙ୍କ ପୁଅର ବୈବାହିକ କାର୍ଯ୍ୟ 2026 ମସିହାର ଶେଷାର୍ଦ୍ଧ ଏବଂ 27 ମସିହାର ପ୍ରଥମାର୍ଦ୍ଧରେ ହେଇଯିବାର ବହୁ ସମ୍ଭାବନା ରହିଛି। ଆପଣ ପୁଅଙ୍କ ପାଇଁ ଗୋଟିଏ ରୁଦ୍ରାଭିଷେକ କରାଇ ଦିଅନ୍ତୁ ଏବଂ ଦୁର୍ଗା ସପ୍ତଶତୀ ପାଠ ମଧ୍ୟ କରାନ୍ତୁ, ଯାହାଫଳରେ ଶୀଘ୍ର ଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। କାମାକ୍ଷାନଗରରୁ ମୀନକେତନ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା, କୁହନ୍ତୁ। ନମସ୍କାର। ନମସ୍କାର। 20/3/1993 date of birth. 20/3/1993। ଜନ୍ମ ସମୟ ହେଉଛି 1:30। ଦିନ ନା ରାତି? ଦିନ। ଦିନ 1:30। ଆଜ୍ଞା। ଜନ୍ମସ୍ଥାନ? ଜନ୍ମସ୍ଥାନ ହେଉଛି କାମାକ୍ଷାନଗର। କାମାକ୍ଷାନଗର। ଏଇଟା କାହା ଜନ୍ମଜାତ? ମୋ। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଭବିଷ୍ୟତ କେମିତି କ'ଣ ହବ, କ'ଣ କଲେ କେମିତି ହବ? ସବୁ ତ ଏଇନା ସାର୍ ମାନେ ଟିକେ ଚାଲିଛି ଉତ୍ଥାନ ପତନ, ସେଇଟା। ଯଦି ଦେଖିବା, ତାହେଲେ ଆପଣଙ୍କର ହେଉଛି ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ, ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମଜାତକକୁ ଆମେ ବିଚାର କରିବା, ଆପଣଙ୍କର ଉତ୍ଥାନ ପତନ ଲାଗି ରହିବ। 2028 ମସିହା ଅକ୍ଟୋବର ମାସ 14 ତାରିଖ ପରେ ଅନେକ ପରିବର୍ତ୍ତନ ଜୀବନରେ ଆସିବାର ଯୋଗ ରହୁଛି। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ଭୁବନେଶ୍ୱରୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ସମୟ ଅନୁସାରେ ବିଭିନ୍ନ ପ୍ରକାର ସମସ୍ୟା ଆସିଯାଉଛି, ସେ ସମସ୍ୟାର ସମାଧାନର ରାସ୍ତା ଆପଣଙ୍କୁ ମିଳିଯିବ ଏବଂ ଆପଣଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜ୍ୱଳମୟ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। କଟକରୁ ସଂଯୁକ୍ତା ମ୍ୟାଡ଼ାମ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ, କୁହନ୍ତୁ। ସାର୍, ନମସ୍କାର। ନମସ୍କାର ମ୍ୟାଡ଼ାମ, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ସାର୍, ମୁଁ ଚାହୁଁଛି ଯେ ଗୋଟେ ଜାଗା କରିଛି, ସେ ଜାଗାଟା ସେଟା ତିଆରି ହେଇପାରୁନି ଆଉ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି ଆଉ ମୋ ଦେହଟା ସବୁବେଳେ ଖରାପ ରହୁଛି। ହଁ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? ମୋ ବିଷୟରେ ଜାଣିବା। ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 23/12। 23/12। ହଁ, 1971। 1971 ମସିହା। ଜନ୍ମ ସମୟ? 1:15। ଦିନ ନା ରାତି? ଦିନ, ଦିନ। ଦିନ 1:15। ଜନ୍ମସ୍ଥାନ? ପୁରୀ, ପୁରୀ। ପୁରୀ। ଆପଣଙ୍କର ପୁଣି ପ୍ରଶ୍ନ ପଚାରନ୍ତୁ। ଜାଗା ରଖିଛନ୍ତି, ଘର କେବେ କରିବେ? ଆଜ୍ଞା। ଆଉ ଶାରୀରିକ ଅସୁସ୍ଥତା ଲାଗି ରହୁଛି? ଆଜ୍ଞା। ଯଦି ଦେଖିବା, ତାହେଲେ ଆପଣଙ୍କର ହେଉଛି ଶତବିଶା ନକ୍ଷତ୍ର, କୁମ୍ଭ ରାଶି ଏବଂ ମେଷ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ, ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଆମେ ଜନ୍ମ ଜାତକକୁ ବିଚାର କରିବା, 2022 ମସିହା ଜୁନ୍ ମାସ ଠାରୁ ଆପଣଙ୍କର କିଛି ନା କିଛି ଶାରୀରିକ ଅସୁସ୍ଥତା ଲାଗି ରହୁଛି। ଏହି ସମସ୍ୟା 2028 ମସିହା ମାର୍ଚ୍ଚ ମାସ 23 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, କିନ୍ତୁ 2026 ମସିହାର ଶେଷାର୍ଦ୍ଧ ସମୟ ପରଠାରୁ ଆପଣଙ୍କର ଘର କାର୍ଯ୍ୟ ଆରମ୍ଭ କରିବାର ଯୋଗ ରହୁଛି। ସୁନିଶ୍ଚିତ ଭାବରେ ଆପଣ ଘର କାର୍ଯ୍ୟ ଆରମ୍ଭ କରିପାରିବେ ଏବଂ ନିର୍ବିଘ୍ନ ଭାବରେ ମଧ୍ୟ ଆପଣଙ୍କର ଘର କାର୍ଯ୍ୟ ସମ୍ପାଦନ ହେଇଯିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଭୁବନେଶ୍ୱରରୁ ଅରୁଣ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା, କୁହନ୍ତୁ। ଆଜ୍ଞା, ନମସ୍କାର। ନମସ୍କାର। ସାର୍, ପୁଅର ଜନ୍ମଜାତକ କଥା କହୁଛି। 2011, 2011 ରାତ୍ର 1:10। 2011 ତାରିଖ କୁହନ୍ତୁ। ଆପଣ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ପୁନର୍ବାର ଆମକୁ ଫୋନ କରନ୍ତୁ, ଆଲୋଚନା କରିବା। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। କେନ୍ଦ୍ରାପଡ଼ାରୁ ଅନ୍ନପୂର୍ଣ୍ଣା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ, କୁହନ୍ତୁ। ହ୍ୟାଲୋ, ହ୍ୟାଲୋ। ଆମେ ବାଧ୍ୟ ହେଉଛୁ ଆପଣଙ୍କ ଫୋନ୍ଟିକୁ କାଟିବା ପାଇଁ। ଦର୍ଶକ ବନ୍ଧୁ, ଆମେ ଯାହା ବି ଗୋଟିଏ କାର୍ଯ୍ୟ କରିବା ପାଇଁ ଚିନ୍ତା କରିଥାଉ, ପ୍ରଥମରେ ଦରକାର ବିଦ୍ୟା, ବୁଦ୍ଧି, ତା ପରବର୍ତ୍ତୀ ସମୟରେ ପ୍ରତିଷ୍ଠାର ଆସିବ ଆମ ପାଖକୁ। ଯଦି ଆମ ପାଖରେ ଜ୍ଞାନ ନଥିବ, ଆମ ପାଖରେ ଯଦି ବିଦ୍ୟା ନଥିବ, ତାହେଲେ ଆମ ପ୍ରତିଷ୍ଠା କେବେ ମଧ୍ୟ ଆମକୁ ଆସିବ ନାହିଁ। ତେଣୁକରି ଆପଣ ବିଦ୍ୟା, ବୁଦ୍ଧି ଏବଂ ପ୍ରତିଷ୍ଠାକୁ ବୃଦ୍ଧି କରିବା ପାଇଁ ଆପଣ ଗୋଟିଏ କାମ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଲଳିତା ପଞ୍ଚରତ୍ନମ ସ୍ତୋତ୍ର ପାଠ କରନ୍ତୁ। ଆପଣ ଯଦି ଲଳିତା ପଞ୍ଚରତ୍ନମ ସ୍ତୋତ୍ର ପାଠ କରୁଛନ୍ତି, ସୁନିଶ୍ଚିତ ଭାବରେ ଆପଣଙ୍କର ବିଦ୍ୟା ଏବଂ ଜ୍ଞାନ ଏବଂ ପ୍ରତିଷ୍ଠା କ୍ଷେତ୍ରରେ ଉନ୍ନତି ସୁନିଶ୍ଚିତ ଭାବରେ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଯାଜପୁରରୁ ରଘୁନାଥ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା, କୁହନ୍ତୁ। ଆଜ୍ଞା, ତୁଳା ରାଶି, 14 କାଳ 7 ପଣ, ଆଉ ମାନେ ବହୁତ ସମସ୍ୟା ହଉଛି ସାର୍। ଆପଣ ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ ହଉଛି ସାର୍ ମନେ ନାହିଁ, ଜନ୍ମ ତାରିଖଟା ସାର୍ ମନେ ରହୁନି। ପ୍ରଶ୍ନ କଣ ପଚାରନ୍ତୁ। ପ୍ରଶ୍ନ ହଉଛି କଣ, ମୁଁ ଘରଟା ଅଧାଣିଆ ହେଇକି ରହିଛି, କରିପାରୁନି ସାର୍, ଆଉ ବହୁତ ଅସୁବିଧାରେ ଅଛି। ସେଥିପାଇଁ କଣ ତା ପ୍ରତିକାର ଟିକେ କହିବେ। ଆଜ୍ଞା, ଆମେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ନେଇନାହୁଁ। ବିଶେଷ ଭାବରେ ଆମେ ପ୍ରଶ୍ନ କୁଣ୍ଡଳୀକୁ ନେଇ ଆଲୋଚନା କରିବା। ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଯେଉଁ ଅଧା ରହିଛି ଘର କାମ, ସେଇ ଘର କାମ ବର୍ତ୍ତମାନ ସମୟରେ ସମ୍ପାଦନ ହୋଇପାରିବ ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ଆପଣ ଅର୍ଥ ରଖିଥିବେ ଘର କାର୍ଯ୍ୟ କରିବା ପାଇଁ, କିନ୍ତୁ ଅନ୍ୟଥା ଖର୍ଚ୍ଚ ହୋଇଯିବାର ବହୁ ସମ୍ଭାବନା ରହିଥାଏ ଏବଂ ତେଣୁକରି ଏହି ସମୟରେ ଆପଣ ଘର କାର୍ଯ୍ୟ କରିପାରିବେ ନାହିଁ। ଆସନ୍ତା ଆଷାଢ଼ ମାସ ପରେ ଆପଣ ଘର କାର୍ଯ୍ୟ ସୁନିଶ୍ଚିତ ଭାବରେ କରିପାରିବେ। ବର୍ତ୍ତମାନ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଜୟପୁରରୁ ପୁଷ୍ପାଞ୍ଜଳି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ, କୁହନ୍ତୁ। ଆଜ୍ଞା, ନମସ୍କାର। ନମସ୍କାର ମ୍ୟାଡ଼ାମ। ମୋ ବିଷୟରେ ଜାଣିବାକୁ ଚାହୁଁଛି। ବାଲଗୋପାଳ ରଥ, ଜନ୍ମ 9 ଏପ୍ରିଲ 2012। 9 ଏପ୍ରିଲ 2012 ମସିହା। ସକାଳ 10:35 ଜନ୍ମ। ସକାଳ 10:35। ଜନ୍ମସ୍ଥାନ? ନବରଙ୍ଗପୁର। ନବରଙ୍ଗପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ? ଏବେ 10th class sir, ପଢ଼ାପଢ଼ି କେମିତି କରିବ, କ'ଣ? ଯଦି ଦେଖିବା, ତାହେଲେ ତାର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି ଏବଂ ମିଥୁନ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ, ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଆପଣ ନିର୍ଦ୍ୱନ୍ଦ୍ୱ ଭାବରେ ରୁହନ୍ତୁ। ସିଏ ଭଲ ଭାବରେ ଅଧ୍ୟୟନ କରିବ ଏବଂ ଭଲ ରେଜଲ୍ଟ ମଧ୍ୟ କରିବ। ଆଗାମୀ ଭବିଷ୍ୟତରେ ସିଏ IT ଲାଇନରେ ପାଠ ପଢ଼ିବ ଏବଂ ସୁନିଶ୍ଚିତ ଭାବରେ ଉଚିତ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେବ। ଆର ପାଇଁ କୌଣସି ପ୍ରତିକାରର ବର୍ତ୍ତମାନ ଆବଶ୍ୟକତା ନାହିଁ। କିନ୍ତୁ 2028 ମସିହା ପରଠାରୁ ଆରମ୍ଭ କରି 3 ବର୍ଷ ପର୍ଯ୍ୟନ୍ତ ତା ପାଇଁ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ରୁଦ୍ରାଭିଷେକ କରାଇବେ, ଯାହାଫଳରେ ଆଗାମୀ ଭବିଷ୍ୟତ ଉଜ୍ଜ୍ୱଳମୟ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଭୋଗରାଇରୁ ପ୍ରଭାତୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ, କୁହନ୍ତୁ। ହ୍ୟାଲୋ ସାର୍, ନମସ୍କାର। ନମସ୍କାର ମ୍ୟାଡ଼ାମ, କୁହନ୍ତୁ। ମୋ ପୁଅ ବିଷୟରେ ଜାଣିବାକୁ ଟିକେ ଚାହୁଁଛି। ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ। ପୁଅର ଜନ୍ମ 1984 ମସିହା ରାତ୍ରି 11:19। ଜନ୍ମ ତାରିଖ ମାସ କୁହନ୍ତୁ। ଜୁନ 18। ଜୁନ 18 1984 ମସିହା ରାତ୍ରି 11:19। ରାତ୍ରି 11:19। ଜନ୍ମସ୍ଥାନ? ଭୋଗରାଇ। ଭୋଗରାଇ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ? ମୁଁ ଜାଣିବାକୁ ଚାହୁଁଛି ପୁଅ ଏଠି କ'ଣ ଆର୍ଥିକ ଅବସ୍ଥା ସାର୍ କ'ଣ ସଚ୍ଛଳ ହଉନି। ସେ ଗୋଟେ ଚାକିରି କରିଛି ହଁ, କିନ୍ତୁ ସାର୍ କ'ଣ ସକ୍ସେସଫୁଲ ନୁହେଁ, ଆଉ ସେ ବହୁତ ଟେନସନରେ ରହୁଛି। ଗୋଟେ ଘର କରିପାରୁନି ଠିକ ଭାବରେ, ଗୋଟେ ଘର କି ବାପ ଶାନ୍ତରେ ବି ଟିକେ ଭଲ ପଟ ହଉନାହିଁ, ପଟୁନାହିଁ। ସେଇପାଇଁ ସେ ବହୁତ ଟେନସନରେ ରହୁଛି। କି ଉପାୟରେ କିସ କଲେ ଘର ଟିକେ କରିପାରିବ କି ଆର୍ଥିକ ଅବସ୍ଥା କେମିତି ତାର ଭଲ ହବ? ଯଦି ଦେଖିବା, ତାହେଲେ ତାଙ୍କର ହେଉଛି ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ, କେତୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା, 2026 ମସିହା ଅଗଷ୍ଟ ମାସ 13 ତାରିଖ ପରଠାରୁ କୌଣସି ପ୍ରକାର ପାରିସ୍ଥିତିକ ପରିସ୍ଥିତିରେ ପଡ଼ି ଏଇ ଯେଉଁ ସମସ୍ୟା ସବୁ ରହିଛି, ବାପ ପୁଅ ଭିତରେ ଯେଉଁ ମନାନ୍ତର ମତାନ୍ତର ରହିଛି, ସେଇ ସମସ୍ୟାର ସମାଧାନ ଘଟିବ ଏବଂ ସିଏ ଯେଉଁ ଘର କାର୍ଯ୍ୟ ଆରମ୍ଭ କରିବା ପାଇଁ ଭାବୁଛନ୍ତି, ଘର କାର୍ଯ୍ୟ ମଧ୍ୟ କରିପାରିବେ। ପ୍ରତିକାରଟିଏ କହୁଛି କରିବା ପାଇଁ, ପୁଅକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ଏ ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଭୁବନେଶ୍ୱରରୁ ମହେଶ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା, କୁହନ୍ତୁ। ହ୍ୟାଲୋ। ହ୍ୟାଲୋ। 8 March. ପୁଣି ଥରେ କୁହନ୍ତୁ। 8 March. 23 March. 8 8 March. ଆଜ୍ଞା, 8 ମାର୍ଚ୍ଚ 1971। କେତେ? 1971। 1971। ଜନ୍ମ ସମୟ? ସକାଳ 8ଟା। ସକାଳ 8ଟା। ଜନ୍ମସ୍ଥାନ? ବ୍ରହ୍ମପୁର। ବ୍ରହ୍ମପୁର। ଏଇଟା କାହା ଜନ୍ମ ଜାତକ? ମୋ ମିସେସର। ମିସେସର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମିସେସଙ୍କ ବିଷୟରେ? ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ? ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କ ମିସେସଙ୍କର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ମୀନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରବି ମହାଶାରେ ରାହୁଙ୍କ ଅନ୍ତର୍ଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା ଶାରୀରିକ ଅସୁସ୍ଥତା ଲାଗି ରହିବ 2026 ମସିହାର ଶେଷାର୍ଦ୍ଧ ପର୍ଯ୍ୟନ୍ତ। ପ୍ରତିକାରଟିଏ କହୁଛି କରିବା ପାଇଁ କୁହନ୍ତୁ ଆପଣଙ୍କ ସ୍ତ୍ରୀଙ୍କୁ, ତାଙ୍କୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ତାରାଙ୍କ କବଚକୁ ପାଠ କରନ୍ତୁ, ଯାହାଫଳରେ ଶାରୀରିକ କ୍ଷେତ୍ରରେ ସେ ସୁସ୍ଥତା ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30 ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ପଚାରି ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।